ସତ ହେଲା ମାଳିକା ବଚନ। କୁମାର ପୂର୍ଣ୍ଣିମା ଦିନ ପଡ଼ିଲା ଚନ୍ଦ୍ରଗ୍ରହଣ। ଚାନ୍ଦକୁ ପୂଜା କଲେ ଘଟିବ ଅଘଟଣ। କୁମାରୀ ଝିଅ ଚାନ୍ଦକୁ ଦେଖିଲେ ଅଶୁଭ। କାହିଁକି ଆସୁଛି ଏତେ ଅଶୁଭ ସଂକେତ? ଆଜ୍ଞା ହଁ, ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ହୋଇପାରେ ବିରଳ ପରିବର୍ତ୍ତନ। ଚାନ୍ଦକୁ ପୂଜା କିମ୍ବା ଦେଖିପାରିବେ ନାହିଁ କୁମାରୀ ଝିଅ। ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣମୀ ଦିନ କୁମାରୀ ଝିଅମାନେ ନିଜ ପାଇଁ ସୁନ୍ଦର ବର ପ୍ରାପ୍ତି ପାଇଁ କୁମାର ପୂର୍ଣ୍ଣିମା ଓଷା କରିଥାନ୍ତି ଏବଂ ସନ୍ଧ୍ୟାରେ ଚଉରା ମୂଳେ ପୂଜା କରି ଚାନ୍ଦ ପୂଜା କରିଥାନ୍ତି। ହେଲେ ଏଇ ବର୍ଷ ଏପରି କିଛି ହେବ ନାହିଁ। ଏଥର ଆଉ ସନ୍ଧ୍ୟାବେଳେ ଚାନ୍ଦକୁ ଦେଖିପାରିବେ ନାହିଁ କୁଆଁରୀ ଝିଅମାନେ। ଆକାଶରେ ଦୃଶ୍ୟମାନ ହେବନି ଜହ୍ନ। ଘଟିବ ଏଭଳି କିଛି ଅଘଟଣ, ସବୁଆଡ଼େ ହୋଇଯିବ ଅନ୍ଧକାର, ଭୟଙ୍କର ମୋଡ଼ ନେବ ପରିସ୍ଥିତି। ପୂର୍ଣ୍ଣିମା ଆକାଶରେ ଦେଖାଯିବନି ଜହ୍ନ, ଘଟିବ ଏମିତି କିଛି ଅଘଟଣ। କାରଣ ଚଳିତ ବର୍ଷ 28 ତାରିଖରେ ପାଳନ ହେବାକୁ ଯାଉଛି କୁମାରୀମାନଙ୍କ ପ୍ରିୟ ପର୍ବ କୁମାର ପୂର୍ଣ୍ଣିମା। ମୁଖ୍ୟତଃ ଏହି ଦିନ କୁମାରୀ ଝିଅମାନେ ଭଲ ବର ପ୍ରାପ୍ତି ପାଇଁ ଚାନ୍ଦକୁ ପୂଜା କରି ଓ ଦେଖି ନିଜ ଓଷା ବ୍ରତ ଭାଙ୍ଗିଥାନ୍ତି। କିନ୍ତୁ ଚଳିତ ଥର ଆସୁଛି ବଡ଼ ସମସ୍ୟା, କାରଣ ଏହି ଦିନ ପଡ଼ୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥର କୁମାର ପୂର୍ଣ୍ଣମୀରେ ଚନ୍ଦ୍ରକୁ ଗ୍ରାସ କରିବ ରାହୁ। ତେବେ ଦେଖାଯିବ ନାହିଁ ଜହ୍ନ। ସେପଟେ ଗ୍ରହଣ ଦିନ ପାକତ୍ୟାଗ, ଗ୍ରହଣ ସ୍ପର୍ଶ, ସର୍ବମୁଖ ସହିତ ଏହି ଗ୍ରହଣ କାହା ପାଇଁ ଶୁଭ ହେବ ତ କାହା ପାଇଁ ଅଶୁଭ ହୋଇପାରେ ବୋଲି ଅନେକ ନାନା ମୁନି ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ତେବେ ସୂଚନା ଅନୁଯାୟୀ, ଗ୍ରହଣର ସ୍ପର୍ଶ ରାତି 1:04 ମିନିଟ୍ 55 ସେକେଣ୍ଡରେ ଏବଂ ସର୍ବମୁଖ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ହେବ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ପାଞ୍ଜି ଅନୁସାରେ ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ଆମମାନଙ୍କ ପାଇଁ ଆଦୌ ଖରାପ ନୁହେଁ, କାରଣ ଏହା ଆମ ପାଇଁ ଭୌତିକ ଜଗତର ଏକ ପ୍ରକ୍ରିୟା ଅଟେ। ଏହା ଏକ ଭୌତିକ ପ୍ରକ୍ରିୟା ହୋଇଥିବାରୁ କାହାର କୌଣସି ଅସୁବିଧା ହେବ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କିଛି ବିଧିକୁ ବାରଣ କରାଯାଇଛି, ଯଥା ପାକ ନିଷେଧ, କୌଣସି ରୋଷେଇ ହେଉଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ସହିତ ଫଳ ଖାଇବା ଉଚିତ ଏବଂ ରନ୍ଧା ଯାଇଥିବା କୌଣସି ଖାଦ୍ୟକୁ ପୂଜା ପରେ ଗ୍ରହଣ କରିବା ଉଚିତ ନୁହେଁ। ଯେହେତୁ ଚନ୍ଦ୍ରଗ୍ରହଣ ରାତି 1ଟାରେ ଲାଗୁଛି, ତେଣୁ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ହେବ। 28 ତାରିଖ 4ଟା 5 ମିନିଟ୍ ପୂର୍ବରୁ ଚଉରା ପୂଜା ଓ ପାକ ତ୍ୟାଗ କରିବାକୁ ଜ୍ୟୋତିଷମାନେ ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ବା ଆପଣଙ୍କ ଘରେ କେହି କୁମାର ପୂର୍ଣ୍ଣମୀ କରୁଛନ୍ତି, ତ ସେମାନେ ଏଥର ଜହ୍ନକୁ ବା ଚନ୍ଦ୍ରକୁ ଦେଖିପାରିବେ ନାହିଁ। କାହିଁକି ନା ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ହୋଇପାରେ ଏକ ବଡ଼ ବିରଳ ପରିବର୍ତ୍ତନ। ଚାନ୍ଦକୁ ପୂଜା କିମ୍ବା ଦେଖିପାରିବେ ନାହିଁ କୁମାରୀ ଝିଅମାନେ। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।